ପାଞ୍ଚଶହ ବର୍ଷର ପରମ୍ପରା ହେଉଛି ପାଟଣ ମଙ୍ଗଳାଙ୍କ ପାଟୁଆ ଯାତ୍ରା ଭଦ୍ରକ ଜିଲ୍ଲାରୁ ଏଇଭଳି କିଛି ଚିତ୍ର ଆସିଛି ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଡ଼ା ଗାଁରେ ଏହି ମନ୍ଦିର କନିକା ରାଜା ସାହେବଙ୍କ ଦ୍ୱାରା ପରିଚାଳିତ ଆଉ ମନ୍ଦିରରେ ପୂଜା ପାଉଛନ୍ତି ମା' ପାଟଣ ମଙ୍ଗଳା ବା ଲଙ୍କେଶ୍ୱରୀ ତେବେ ଏଠାରେ ପରମ୍ପରା ରହିଛି ବାର ମାସ ତେର ପର୍ବ ପାଳନ କରାଯାଏ ଯେଉଁଥିରୁ ବିଶୁଭ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ବିଶେଷ ପର୍ବ ଭାବରେ ପାଳନ କରାଯାଇଥାଏ ମାଆଙ୍କ ପ୍ରିୟ ଭୋଗ ଚଣା ଉଖୁଡ଼ା ମାଙ୍କ ପର୍ବରେ ଭକ୍ତଙ୍କୁ ମିଳେ ପଣା ଏବଂ ବିକ୍ରି ହୁଏ ବିଞ୍ଚଣା ତେବେ ମାଙ୍କ ପୀଠକୁ ଲାଗି ରହିଛି ସର୍ବବୃହତ୍ ବିଶାଳ ପୁଷ୍କରିଣୀ ଯେଉଁଥିରେ ମଧ୍ୟ ଏଭଳି କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଥାଏ ସଂକ୍ରାନ୍ତି ପୂର୍ବଦିନ ବେତ ପୂଜା ପରେ ରାତି ଉଜାଗର ରହି ମନ୍ଦିର ବେଢ଼ାରେ ଜାଗର ଜାଳି ପରଦିନ ପୁଷ୍କରିଣୀରେ ବୁଡ଼ ପକାନ୍ତି ଏବଂ ପଟୁଆମାନେ ବୁଡ଼ ପକାଇବା ପରେ କଳସ ଭାଙ୍ଗି ବ୍ରତ ସମାପନ କରିଥାନ୍ତି ପଣା ସଂକ୍ରାନ୍ତି ଅବସରରେ ପାଟଣ ମଙ୍ଗଳା ମନ୍ଦିର ନିକଟରେ ସାତ ଦିନ ପାଇଁ ମେଳା ଲାଗିଥାଏ ଏବଂ ଏହି ସମୟରେ ଯେଉଁ ପଟୁଆମାନେ ରହିଛନ୍ତି ଯେଉଁ ମାନସିକଧାରୀମାନେ ରହିଛନ୍ତି ସେମାନେ ନିଷ୍ଠାର ସହିତ ଏହି ବ୍ରତକୁ ପାଳନ କରନ୍ତି ଏବଂ ପରବର୍ତ୍ତୀ ସମୟରେ ନିକଟରେ ରହିଥିବା ଏହି ପୁଷ୍କରିଣୀରେ ମଧ୍ୟ ବୁଡ଼ ପକାଇଥାନ୍ତି ଆଉ ପରେ ବୁଡ଼ ପକାଇବା ପରେ କଳସ ଭାଙ୍ଗି ନିଜ ବ୍ରତ ସମାପନ କରିଥାନ୍ତି ଏ ପାଞ୍ଚଶହ ବର୍ଷର ପରମ୍ପରାକୁ ନେଇ ଇଏ ଚିତ୍ର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି